କଥା ତ ବହୁତ ରୂପଟେ ପରିମଳାନ ନା ବୁଝିଲୁ କେ ତୁଣା ଦପି ସୁନିତ ତରୁ ଏବ ସହି ସୁନା ଅମାନିଆ ମାନ ଦେନ କୀର୍ତ୍ତନିଆ ସଦା ହରି ତୃଣ ଦେଲା ଘାସ ଘାସ ରେ ଯଦି ଆମେ ଖାସି ନେନା ସେ କେତେବେଳେ ମନା ନାଇଁ କରେ ତୃଣା ଦପି ସୁନିତ କୁକୁର ସବୁ ଜାଗାରେ ଖାସି ଚାରପୁର ସୁପୁରା ବି ଖାଇବା ଖଜରା ବି ଖାଇବା ବୁଝିପାରିଲୁ କି।